ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ଶ୍ରାବଣ ମାସ ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର ଶ୍ରାବଣ ସୋମବାର ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ସୋମବାର। ତେଣୁ ଆମେ ଜାଣି ରଖିବା ଶ୍ରାବଣ ମାସରେ କେତୋଟି ସୋମବାର ପଡ଼ୁଛି ଏବଂ ଆମେ ଏହାକୁ କିପରି ପାଳିବା। ତାହେଲେ ଜାଣିବା ଆମେ ଶ୍ରାବଣ ମାସ ଆମେ କିପରି ପାଳିବା। ଏହି ବର୍ଷ 2023ରେ ଶ୍ରାବଣ ମାସ ଆମର ଆରମ୍ଭ ହେଲା ଜୁଲାଇ 4 ତାରିଖରେ, ଯେଉଁଟାକି ମଙ୍ଗଳବାର ଦିନ ଥିଲା। ସୋମବାର ଦିନ ଥିଲା ପୂର୍ଣ୍ଣିମା, ତେଣୁ ଶ୍ରାବଣ ସୋମବାର 10 ତାରିଖରୁ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଟାକି ଆଜି ପ୍ରଥମ ସୋମବାର। ଏହି ବର୍ଷ ଶ୍ରାବଣ ମାସରେ 2 ମାସ ଧରି ପଡ଼ିବ, ଯେଉଁଟାକି 59 ଡେଜ୍ର ପଡ଼ିବ। ଏହା ପୁରା 19 ବର୍ଷ ପରେ ପଡ଼ିଛି ଯୋଡ଼ା ଶ୍ରାବଣ, ଏହା ଅତି ଦୁର୍ଲଭ ଅଟେ। ତେଣୁ ଏହି ବର୍ଷ ଅଧିକ ମାସ ପଡ଼ୁଥିବାରୁ 8ଟି ସୋମବାର ପଡ଼ିବ। ଆପଣମାନେ ଚାହିଁଲେ ମନ୍ଦିରରେ ଯାଇକି ଶ୍ରାବଣ ସୋମବାର ପାଳନ କରିପାରିବେ କିମ୍ବା ଘରେ ମଧ୍ୟ କରିପାରିବେ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖିପାରୁଛନ୍ତି ଏଇଟା ରୁଦ୍ରାଭିଷେକର ଭିଡ଼ିଓଟି, ଏଇଟା ଆମ ଗାଁ ମନ୍ଦିରରେ ହୋଇଥିଲା, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଏବଂ ଆପଣମାନେ ଯଦି ସୋମବାର 16 ସୋମବାର ବ୍ରତ କରିବାକୁ ଚାହୁଁଛନ୍ତି, ଘରେ ମଧ୍ୟ କରିପାରିବେ ମନ୍ଦିରରେ ମଧ୍ୟ ଯାଇକି କରିପାରିବେ। ତ ମୁଁ ଆଜି କେମିତି ସୋମବାର ବ୍ରତ ପାଳନ କରିବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆପଣମାନେ ନିଶ୍ଚୟ ଶ୍ରଦ୍ଧାର ସହିତ ଏହି ବ୍ରତଟିକୁ ପାଳନ କରିବେ। ଯେଉଁମାନେ ଚାହୁଁଥିବେ 16 ସୋମବାର କରିବାକୁ 16 ସୋମବାର କରିପାରିବେ। ଶ୍ରାବଣ ମାସଟା ହେଉଛି ଅତ୍ୟଧିକ ଶୁଭ 16 ସୋମବାର ଆରମ୍ଭ କରିବା ପାଇଁ, ଏବଂ ମାଘ ମାସରେ ମଧ୍ୟ ଯିଏ ଚାହିଁବ ଆରମ୍ଭ କରିପାରିବ, କିମ୍ବା ବୈଶାଖ ମାସରେ ବି ଆରମ୍ଭ କରିପାରିବ। କିନ୍ତୁ ଶ୍ରାବଣରେ ଆରମ୍ଭ କଲେ ଅଧିକ ଶୁଭ ହୋଇଥାଏ। ଆଉ ଯଦି ଆପଣଙ୍କର ସେମିତି କିଛି ମନସ୍କାମନା ଥିବ, ତାହେଲେ ଆପଣ ଯେମିତି ଦେଖୁଛନ୍ତି ଏ ଭିଡ଼ିଓ ମାଧ୍ୟମରେ, ସେହିପରି ଆପଣଙ୍କର ମନସ୍କାମନାକୁ କହିପାରିବେ ବାବାଙ୍କ ପାଖରେ। ତ ଆଜି ମୁଁ ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆଗକୁ ମୁଁ 16 ସୋମବାର ବ୍ରତ କେମିତି ପାଳନ କରିବି ତାହା ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଚାହିଁଲେ 8ଟି କିମ୍ବା 4ଟି ସୋମବାର ମଧ୍ୟ କରିପାରିବେ।